ନମସ୍କାର ସାଙ୍ଗମାନେ, welcome କରୁଛି ମୋର ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଅଛି ସପ୍ତମୀ, ମାନେ କାଲି ଅଶୋକାଷ୍ଟମୀ, ମାନେ ବାସନ୍ତୀ ମାଆଙ୍କର ପୂଜା। ତେଣୁକରି ଆଜି ହେଉଛି ସପ୍ତମୀ। ଆଜି ସପ୍ତମୀ ପାଇଁ ମାଆଙ୍କ ପାଖରୁ ଆସିଗଲା ପ୍ରସାଦ। ପ୍ରସାଦ ଚାଲନ୍ତୁ ଆମେ ବାଢ଼ିକି ଏବେ ଖାଇ ନେବା। ପ୍ରସାଦରେ ଆଜି ଅଛି ଅରୁଆ ଭାତ, ପନିର ତରକାରୀ, ଘାଣ୍ଟ, ପୋଟଳ ଆଳୁ କୋରମା, ଡାଲି ଆଉ ଖଟା ଥିଲା। ମୁଁ ଖଟା ନେଇନଥିଲି, ତାଙ୍କୁ ଦେଇନଥିଲି, ଆଉ ରସମଲେଇ। ଖାଇ ପିଇ ଟିକେ ରେଷ୍ଟ ନେଇ ଏବେ ଚାଲିଲୁ ମାର୍କେଟ। ବାବୁ ମୋତେ ତାଙ୍କ ଅଫିସ୍ ଆଗରେ ଛାଡ଼ି ଦେଇକି ଟିକେ ଯାଇଥିଲେ କ'ଣ ଅଫିସ୍ ଭିତରକୁ। ଏବେ ଆସିଲେ ଅଫିସରୁ। ଭିତରୁ କାମ ସରି ଏବେ ଆମେ ଚାଲିଲୁ ଟିକେ ଟାଉନ୍ ଭିତରକୁ। ଚାଲନ୍ତୁ ଯିବା, ଟିକେ କିଣାକିଣି କରିବାର ଅଛି। ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟ ଭିତରେ, କ'ଣ କିଣାକିଣି କରିବା। ଏବେ ଆସି ମୁଁ ପହଞ୍ଚିଗଲି ବନଜା ବ୍ୟାଙ୍କରେ। ଯେଉଁମାନେ ବାଲେଶ୍ୱରରେ ଜାଣିଥିବେ, ଏଠି ତ ଏ ଟୁ ଜେଡ଼୍ ସବୁ ମିଳିବ, କସ୍ମେଟିକ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କିଣାକିଣି କରିସାରି ଟିକେ ଚାଲିଲି ମୁଁ ଡେଲି ୟୁଜ୍ ସ୍ଲିପର୍ ମୋ ପାଇଁ ଆଉ ଆରୁଷି ପାଇଁ କିଣିବା ପାଇଁ। ବାକି ଯେଉଁଟା ପସନ୍ଦ ହେଲା, ସେଇଟା ମାନେ ମୋ ସାଇଜ୍ରେ ନଥିଲା। ଆଉ ତାପରେ ପୁଣି ଚାଲିଲି ଆଉ ଗୋଟେ ଦୋକାନ। ଫିଲହାଲ ଏଠୁ ଏଠି ବି ହେଲାନି ଝିଅର। ତେଣୁକରି ଆମେ ଭାବିଲୁ ଝିଅକୁ ନେଇକି ଆସିଲେ ଆମେ କିଣିବୁ, ମୋର ଖାଲି ନେଇକି ପଳେଇ ଆସିଲୁ। ଏବେ ଆମେ ରିଟର୍ଣ୍ଣ କଲୁ ଘରକୁ। ଆଉ ଆସିଲା ବେଳେ ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ, ତେଣୁକରି ଟିକେ ଦହି ଲସି ପିଇ ଦେଇଥିଲି। ଦହି ଲସିଟି ବନେଇବା ପାଇଁ ଦେଲି, ତାପରେ ସେ ଦହି ଲସି ଆଣିକି ଦେଲେ। ଆକ୍ଚୁଆଲି ମୋତେ ରାବିଡ଼ି ଲସି ପିଇବା ପାଇଁ ହଜବେଣ୍ଡ କହୁଥିଲେ, କିନ୍ତୁ ମୋର ଇଚ୍ଛା ଥିଲା ଟିକେ ଦହି ଲସି, କାରଣ ରାବିଡ଼ି ଲସି ପିଇଥିଲେ ବହୁତ ହି ଶୋଷ ଲାଗିଥାନ୍ତା। ଦେଖନ୍ତୁ, ମହାନ୍ତି ବାବୁଙ୍କ ବଥାଟା ଫୁଟିକି ପୁରା ଜଣାପଡ଼ୁଛି। ଆଉ ଲସି ବହୁତ ହି ଟେଷ୍ଟି ଥିଲା। ତାପରେ ମୁଁ ଚାଲିଲି ଟିକେ ଡକ୍ଟରଙ୍କ ପାଖକୁ, କାରଣ ମୋର ଟିକେ ଡକ୍ଟରଙ୍କୁ ବି ଦେଖେଇବାର ଥିଲା। ଆଉ ସେଠି ଫଟାଫଟ ଯାଇକି ଡକ୍ଟରଙ୍କୁ ଦେଖେଇଦେଲି। ତ ଭିତରେ ଆଉ ଫୋନ୍ ଏଲାଉ ନଥିଲା, ସେଥିପାଇଁ ଡକ୍ଟରଙ୍କୁ ଦେଖେଇ ସାରିକି ପୁଣି ଚାଲିଲି ସେଇ ଲସି ଦୋକାନ, ଯେହେତୁ ସେ ତଳେ ଥିଲା, ଉପରେ ଡକ୍ଟର, ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଦେଖନ୍ତୁ, ମୋ ଆଇସ୍କ୍ରିମ୍ ମାନେ ମୁଣ୍ଡ ଖରାପ। ମୋର ସେମିତି ଆଇସ୍କ୍ରିମ୍ରେ ମାନେ କ'ଣ ଖାଏ ପସନ୍ଦ ନାପସନ୍ଦ ସେମିତି କିଛି ନଥାଏ। ବାସ୍, ମୋତେ ଯେତେବେଳେ ଯେଉଁ ଆଇସ୍କ୍ରିମ୍ ମୁଡ଼୍ ହୁଏ, ମୁଁ ସେତେବେଳେ ସେଇ ଆଇସ୍କ୍ରିମ୍ ହିଁ ଖାଏ। ମଟକା, ଏଇ ମଟକାଟା ନେଇଛି, ଆଉ କିଛି ନୁହେଁ। ମୋ ପେଟ ନା ଗୋଟେ ଆଇସ୍କ୍ରିମ୍ ନେଲି। ଆଇସ୍କ୍ରିମ୍ ନେଇକି ଫାଇନାଲି ମୁଁ ଘରକୁ ରିଟର୍ଣ୍ଣ କଲି। ଆସି ପହଞ୍ଚିଗଲା ପରେ ଏତେ ଜୋର ଗରମ ଲାଗୁଥିଲା, ଛାତ ଉପରକୁ ପଳେଇ ଆସିଥିଲି ଟିକେ ଥଣ୍ଡା ହେବା ଖାଇବା ପାଇଁ। ଦେଖନ୍ତୁ, ପଢ଼ୁଛନ୍ତି କୁଳାଙ୍ଗାର ଦୁଇଟା। ତମେ ଦୁଇ ଜଣ ପଢ଼ୁଛ, କାଲି ସ୍କୁଲ ଯିବ ନା ଦୁଇଟା? କିନ୍ତୁ ଆଜି ହଜବେଣ୍ଡ ମଣ୍ଡପରେ ରାତିରେ ଖାଇବାର ଥିଲା, ତ ମୁଁ ଏକା ଖାଇବାର ଥିଲା, ଝିଅ ବି ନାହିଁ। ଆଉ ସେଥିପାଇଁ ଟିକେ ମସଲା ମୁଢ଼ି ବନେଇ ଦେଇକି ଖାଇଦେଲି। ଆଉ ଭୋକ ବହୁତ ଜୋରେ ଲାଗୁଥିଲା, ସେଥିପାଇଁ ମୁଁ କହିଲି ନାଇଁ, ଏକା ତ କୁଢ଼ିଆ ଟିକେ ନା କ'ଣ ଆଉ ବନେଇ ତ ଇଚ୍ଛା ହେଲାନି। ଆଉ ସେଥିପାଇଁ ଟିକେ ମସଲା ମୁଢ଼ି କରିକି କାକୁଡ଼ି ଫାକୁଡ଼ି ଯାହା ବି ଥିଲା ଘରେ ହିଁ ସବୁ ବନେଇକି ଖାଇଦେଲି। ଓ, ଖାଇସାରିଲା ପରେ ଯେଉଁ ଶାନ୍ତି, କାହିଁ କହୁଛନ୍ତି! ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଯାଇ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଆଜି ବର୍ତ୍ତମାନ ଆସିକି 11ଟା 10 ରାତି ହେଲାଣି ଆଉ ନିଦ ବି ଲାଗିଲାଣି। ସକାଳେ ପୁଣି ଅଷ୍ଟମୀ ଅଛି, ପୂଜା କରିବାକୁ ଯିବାକୁ ପଡ଼ିବ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.